ପିଲେମାନେ ଆଜି ଆମେ 1 2 3 ଅଙ୍କରେ ଓ ଅକ୍ଷରରେ 1 ରୁ 20 ପର୍ଯ୍ୟନ୍ତ ଲେଖିବା ଓ ଡାକିବା ଶିଖିବା। ତମେମାନେ ମୋ ସହିତ ଡାକିବ ଓ ଖାତାରେ ଲେଖିବ। ତେବେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। 1 1 1 1 2 10 2 ହସେଇ 2 3 10 ତି ଦନ୍ତନ ହସେୟାନି 3 4 ଚୌଆକାର ଚା ରସରି 4 5 ପଆକାର ପା ନଞ୍ଚଞ୍ଚ 5 6 6 7 ଦନ୍ତେ ସଆକାର ସା ତ 7 8 9 ଦନ୍ତେ ନ 9 10 ତାଲବେଶ 10 11 ଗୋଆକାର ଗା ର 11 12 ବୋଆକାର ବା ର 12 13 ତ ଏଗାର ତେ ର 13 14 ଚ ହସଉ ଦ 14 15 ପ ନନ୍ଦ ର 15 16 ମୁଦନେ ସଉକାର ସୋ ହ ଳ 16 17 ଦନ୍ତେ ସ ତ ର 17 18 ଠ ର 18 19 ହସଉ ଣ ଏକାରେ ହସେଇ ତାଲବେଶ ହସେଇସି 19 20 କଉକାର ଡସେଇ ଡି 20 ତେବେ ପିଲାମାନେ ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଛି ଆପଣଙ୍କୁ ତେବେ ଲାଇକ୍ କରିଦେବେ ଭିଡ଼ିଓଟିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।